ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଆଉ ଟିକେ କୋହଳ ହେଲା କଟକଣା, କାହିଁକି ନା ଦେଶ ପାଳନ କରିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଏଥିପାଇଁ ଓଡ଼ିଶାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। 15 ତାରିଖ ଦିନ ରବିବାର ପଡ଼ୁଥିବାରୁ କିଭଳି ପାଳନ ହେବ ସେ ନେଇ ଆଶଙ୍କା ଦେଖାଯାଇଥିଲା। ତେବେ ରାଜ୍ୟର 3 ସହର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା 15 ତାରିଖ ଦିନ ଯେଉଁ ରବିବାର ପଡ଼ୁଛି, ପୁରୀ କଟକ ଭୁବନେଶ୍ୱରରେ କଟକଣା 5 ଘଣ୍ଟା କୋହଳ କରାଯିବ। ଦିନ 11 ଯାଏ କଟକଣା କୋହଳ ହେବା ନେଇ SRC କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଗଷ୍ଟ ଗାଇଡ଼ଲାଇନ୍ ସଂକ୍ରମଣରେ ବଢ଼ୁଥିବାରୁ ପୁରୀ କଟକ ଭୁବନେଶ୍ୱର ସହରରେ ଶନିବାର ରବିବାର 2 ଦିନିଆ ସଟ୍ଡାଉନ୍ ବଳବତ୍ତର ରଖିଥିଲେ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ଏଥିରେ ସାମାନ୍ୟ ଅଦଳବଦଳ ହୋଇଛି। ସ୍ୱାଧୀନତା ଦିବସରେ ଏହି 3 ସହରରେ କୋଭିଡ କଟକଣା କୋହଳ ହେବା ନେଇ SRC କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ନିଶ୍ଚିତ ଭାବରେ ତ ଆମେ କହିପାରିବା ରବିବାର ଯେଉଁଟା 15 ପଡ଼ୁଛି ସେଦିନ ସାରା ରାଜ୍ୟ, 15 ସାରା ଦେଶ ମଧ୍ୟ ପାଳନ କରିବ, କିନ୍ତୁ ଆମ ଓଡ଼ିଶା କଥା କହିବା, ଯେହେତୁ ଓଡ଼ିଶାର ଏଇ ଯେଉଁ 3 ସହର ରହିଛନ୍ତି ପୁରୀ କଟକ ଭୁବନେଶ୍ୱର, ଏଥିରେ କଟକଣା ଥିଲା ଯେ ସଟ୍ଡାଉନ୍ ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା, ତ ଯେହେତୁ ରବିବାର ପଡ଼ୁଛି 15 କେମିତି ପାଳନ କରାଯିବ ସେଥିପାଇଁ ସେ ଆଶଙ୍କା ଦୂର ହୋଇଛି। ରବିବାର ଦିନ 5 ଘଣ୍ଟା ପାଇଁ କୋହଳ କରିଛନ୍ତି ରାଜ୍ୟ ସରକାର, ଯେଉଁଟା ଦିନ 11 ଯାଏ କଟକଣା କୋହଳ ମାନେ SRC କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।